ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିବା ସମ୍ଭାବନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ସରକାର ସପ୍ତମ ବେତନ କମିଶନ ଅନୁଯାୟୀ ଡିଏ ବୃଦ୍ଧି କରିପାରନ୍ତି। ସରକାର ଜୁଲାଇ 2025ରେ କର୍ମଚାରୀମାନଙ୍କୁ 3ରୁ 4% ମହଙ୍ଗା ଭତ୍ତା ଦେଇପାରନ୍ତି। ପୂର୍ବରୁ ମାର୍ଚ୍ଚ ମାସରେ ଡିଏ 2% ବୃଦ୍ଧି କରାଯାଇଥିଲା, ଯାହା ପରେ ଏହା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଥିଲା। ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି ସରକାର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଦିଅନ୍ତି। ପ୍ରଥମଟି ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ କାର୍ଯ୍ୟକାରୀ ହୁଏ। ମାର୍ଚ୍ଚ ମାସରେ ଘୋଷଣା ହୋଇଥିବା ଭତ୍ତା ଜାନୁଆରୀ 1ରୁ ଲାଗୁ ହେବ ବୋଲି ବିବେଚନା କରାଯାଇଥାଏ। ବର୍ତ୍ତମାନ ଘୋଷଣା ହେବାକୁ ଥିବା ଭତ୍ତା 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଉଛି। କେନ୍ଦ୍ର କର୍ମଚାରୀମାନଙ୍କୁ ସରକାର ଡିଏ ଏବଂ ପେନ୍ସନ୍ ଉପଭୋଗୀମାନଙ୍କୁ ଡିଆର୍ ପ୍ରଦାନ କରିଥାନ୍ତି।